ଅଚଳ ହୋଇପଡ଼ିଛି ସମଲ ବ୍ୟାରେଜର ଦୁଇଟି ଗେଟ୍। ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ଲୋକେ ରେଙ୍ଗାଲି ଜଳସେଚନ ପ୍ରକଳ୍ପ ଅଧୀନରେ ଥିବା ସମଲ ବ୍ୟାରେଜର 24ଟି ଗେଟ୍ ମଧ୍ୟରୁ 15 ଏବଂ 16 ନମ୍ବର ଦୁଇଟି ଗେଟ୍ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ଖରାପ ହୋଇପଡ଼ିଛି। ବ୍ରାହ୍ମଣୀ ନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ହେଲେ ରେଙ୍ଗାଲି ଜଳଭଣ୍ଡାରର ଗେଟ୍ ଖୋଲେ ଆଉ ରେଙ୍ଗାଲି ଗେଟ୍ ଖୋଲିବା ଆରମ୍ଭ କଲେ ତଳିଆ ଅଞ୍ଚଳ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୁଏ, କାହିଁକି ନା ସମଲ ବ୍ୟାରେଜ ଗେଟ୍ ଗୁଡ଼ିକର ମରାମତି ଅଭାବରୁ ଏକାଧିକ ଗେଟ୍ରେ ଦେଖାଦେଲାଣି ଯାନ୍ତ୍ରିକ ସମସ୍ୟା। ବ୍ୟାରେଜର ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇଲେ ଏକାଧିକ ଗେଟ୍ ଖୋଲୁନଥିବା କାରଣରୁ ସୀମିତ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ନିକଟରେ ରେଙ୍ଗାଲିର ଦୁଇଟି ଗେଟ୍ ଖୋଲିବା ବେଳେ ସମଲ ବ୍ୟାରେଜର 6ଟି ଗେଟ୍ ଖୋଲାଯାଇଥିଲା। ଯଦି ବର୍ଷାର ପରିମାଣ ଅଧିକ ହୁଏ, ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଏ, ତେବେ ରେଙ୍ଗାଲି ଡ୍ୟାମ୍ ଅଧିକ ଗେଟ୍ ଖୋଲିବା ପାଇଁ ବାଧ୍ୟ ହେବ। 15-16 ଗେଟ୍ ତ 2010-11 ମସିହାର କଥା, ସେତେବେଳେ ଟାଇମ୍ରୁ ଏଇଭଳିଆ ଅକାମି ହେଇକି ପଡ଼ ରହିଛି। ତା ଭିତରେ ମୁଖ୍ୟଯନ୍ତ୍ରୀ, ସହଯନ୍ତ୍ରୀ ବା ଏରିଆର କିଛି ଲୋକାଲ କଣ୍ଟ୍ରାକ୍ଟର ଭିତରେ ମଧୁଚନ୍ଦ୍ରିକା ଫଳରେ ଆ ଭିତରେ ମେଣ୍ଟେନାନ୍ସ କରିକି ସେମାନେ କାମ ଚଲେଇଛନ୍ତି। ସେ ମେଣ୍ଟେନାନ୍ସର କିଛି ମୂଲ୍ୟ ନାହିଁ, ଖାଲି ଆଗକୁ କ'ଣ ମେଣ୍ଟେନାନ୍ସ କରୁଛୁ ଜାଣିବାକୁ ସମସ୍ତେ ନା ମେଣ୍ଟେନାନ୍ସ ହେଲା, ସେ ବାବଦରେ ଅର୍ଥ ବ୍ୟୟ ହେଉଛି କିନ୍ତୁ ସେ କାମ କିଛି ହେଉନି। 15-16 ଗେଟ୍ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ଅବସ୍ଥାରେ ପଡ଼ିଛି, ଯେଉଁଟାକି ଯେତେ ମେଣ୍ଟେନାନ୍ସ ସେ କଲେ ମଧ୍ୟ ମାନେ କାଗଜପତ୍ର ମଧ୍ୟ କରୁଛନ୍ତି କିନ୍ତୁ କେବେ ଏକଦମ ଫଙ୍କସନିଂ ହେଉନି। ଏହାଫଳରେ କି ସେହିଭଳି ଅବସ୍ଥାକୁ ଏକ ନମ୍ବର ଗେଟ୍ ହୋଇଗଲାଣି, ଅନ୍ୟାନ୍ୟ ଗେଟ୍ ମଧ୍ୟ ସେହି ଅବସ୍ଥାକୁ ଆସିଗଲାଣି। 15 ନମ୍ବର ଗେଟ୍ ଅଚଳ ହେବାର କିଛି ବର୍ଷ ପୂର୍ବରୁ ଗେଟ୍ରେ ତ୍ରୁଟି ଦେଖାଯିବାରୁ ବିଭାଗ ପକ୍ଷରୁ ଓସିସିକୁ ଗେଟ୍ର ମରାମତି ଦାୟିତ୍ୱ ଦିଆଯାଇଥିଲା। ଓସିସି ମରାମତି କାର୍ଯ୍ୟ ଶେଷ କରି ବିଭାଗକୁ ହସ୍ତାନ୍ତର କରିବାର କିଛି ବର୍ଷ ବ୍ୟବଧାନରେ ଗେଟ୍ ଉଠାଇବା ବେଳେ ଗେଟ୍ ଉଠିନଥିଲା। ସେହିଭଳି 16 ନମ୍ବର ଗେଟ୍ ଅପରେଟିଂ ସମୟରେ ନ ଉଠିବା କାରଣରୁ ଏହାର ମରାମତି କରିବା ପରିବର୍ତ୍ତେ ଏହାକୁ ସେଭଳି ଅବସ୍ଥାରେ ଛାଡ଼ି ଦିଆଯାଇଥିଲା। ବର୍ତ୍ତମାନ ଏହାର ମରାମତି ଅଭାବରୁ ଗେଟ୍ଟି ପୁରା ଅଚଳ ହୋଇପଡ଼ିଛି। ଯଦି ଆଗାମୀ ଦିନରେ ନଦୀର ଜଳସ୍ତର ବୃଦ୍ଧି ପାଏ, ତେବେ ନଦୀକୂଳିଆବର୍ତ୍ତୀ ଅଞ୍ଚଳର ଗାଁଗୁଡ଼ିକ ଜଳବନ୍ଦୀ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ସେପଟେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ କହିଛନ୍ତି 2014 ମସିହା ପୂର୍ବରୁ ଗେଟ୍ ଅପରେଟ୍ ହେଉନାହିଁ। 2023 ମସିହା ଜୁଲାଇ ମାସରେ ଟେକ୍ନିକାଲ ଟିମ୍ ଏହାର ଯାଞ୍ଚ କରିଛନ୍ତି, ବହୁତ ଶୀଘ୍ର ଏହାର ମରାମତି କରାଯିବ ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟଯନ୍ତ୍ରୀ। ଦୀର୍ଘ 12 ବର୍ଷ ହେଲାଣି ଏହି ସମଲ ବ୍ୟାରେଜର 24ଟି ଗେଟ୍ ମଧ୍ୟରୁ ଦୁଇଟି ଗେଟ୍ ସମ୍ପୂର୍ଣ୍ଣ ଭାବେ ଅଚଳ, 15-16 ଗେଟ୍ ଦୁଇଟି ସମ୍ପୂର୍ଣ୍ଣ ଭାବେ ଅଚଳ। ତେଣୁ ଆଗାମୀ ଦିନରେ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହେତୁ ରେଙ୍ଗାଳି ଅଧିକ ଗେଟ୍ ଛାଡ଼େ, ତାହେଲେ ଉପର ମୁଣ୍ଡ ଏବଂ ତଳ ମୁଣ୍ଡ ଦୁଇଟି ଯାକ ବିପୁଳ ସଂକୁଳ ରହିବ ଏବଂ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେବେ। ମାନେ ଚିଠି କରିଛନ୍ତି ଚିପ୍ ଇଞ୍ଜିନିୟର ଆମର ଗଲା ମେ ମାସରେ ହେଲା, ଚିପ୍ ଇଞ୍ଜିନିୟର ଓସିସି ଏମ୍ଡି କି ସେମାନେ ଆସିକିନା ତାର ଜଏଣ୍ଟ ଭେରିଫିକେସନ କରିକିନା କ'ଣ ଲାଗିବ କ'ଣ ନାହିଁ ଡିଟେଲ ଏଷ୍ଟିମେଟ କରିକିନା ତାଙ୍କର ରେଟ୍ ଦେବ ଅଫର କରିବେ ହେଲା। ବର୍ତ୍ତମାନ ଇନ୍ ପ୍ରୋସେସ ରେ ମୁଁ ଯଦି କହିବି ଇନ୍ ପ୍ରୋସେସ ରେ ଅଛି କାମ ହବା ହେଲା। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ ସମୟ ଧରି ସମଲ ବ୍ୟାରେଜର 2-2 ଗେଟ୍ ବନ୍ଦ ହୋଇ ପଡ଼ି ରହିଥିବା ବେଳେ ବିଭାଗୀୟ ଅଧିକାରୀଙ୍କର ଅବହେଳା କାରଣରୁ ଏହା ଏକ ବଡ଼ ବିପଦକୁ ଆମନ୍ତ୍ରଣ କରୁଛି। ତେବେ ଦେଖିବାକୁ ବାକି ରହିଲା କେବେ ସମଲ ବ୍ୟାରେଜ ଅଧିକାରୀଙ୍କର ଚେତା ପଶୁଛି ଏବଂ କେବେ ବନ୍ଦ ହୋଇ ପଡ଼ି ରହିଥିବା ଗେଟ୍ ଦୁଇଟିର ମରାମତି କାର୍ଯ୍ୟ ଆରମ୍ଭ ହେଉଛି। ତାଲଚେର ସମଲ ବ୍ୟାରେଜରୁ ଦୁର୍ଗାପ୍ରସାଦ ସ୍ୱାଇଁ, ନନ୍ଦିଘୋଷ ଟିଭି।